राज्य सरकार वर्तमान जनसाधारण समस्त प्रकार स्वास्थ्यगत को समस्या को देखि विभिन्न ग्रामांचल मेडिकल खोलिया सहित लोक मान कि भाव सुविधा उपाय रे समस्त प्रकार सहायता मिल पार से सरकार विभिन्न प्रकार कार्यानुष्ठान मान ग्रहण कर तो इतिमध्यरे सरकार कोटि कोटि टंका खर्च करथुवा बेले किंतु आमे आज अच्छा गजपति जिला मोहना ब्लॉक चंद्रगिरी गोष्ठी स्वास्थ्य केन्द्र रे उक्त मेडिकल रे विभिन्न प्रकार समस्या रोथले कि डाक्तर माने रोगी मानंकु विभिन्न प्रकार अश्लील व्यवहार करिया सहित अपव्यवहार करिया सहित चिकित्सा रे मध्य अवहेला करथुवा अभियोग होची तनु एने आम चंद्रगिरी अंचल विभिन्न प्रकार विभिन्न गण माने जनसाधारणता जनप्रतिनिधि सरपंच समिति सभ्य ठार आरंभ कर जनसाधारण माने बारंबार जिलापाल जिला चिकित्सा अधिकारी विभिन्न प्रकार अभियोग सुधा एथने कौन सी प्रकार प्रशासन पक्षर कौन सी प्रकार पदक्षेप ग्रहण कराऊना तेणु आज भी मध्य चंद्रगिरी गोष्ठी स्वास्थ्य केन्द्र में जिला प्रशासनिक अधिकारी माने आसी उक्त मेडिकल रो विभिन्न समस्या को नहीं आज आलोचना करियार मध्य थिला तेणु एथने जिला प्रशासन पक्षर मध्य विभिन्न प्रकार सरपंच मानू मध्य एक प्रकार चिट्ठी मध्य प्रदान कराई किंतु आज सीडीएम दसटा अध समय पहुँचार कार्यक्रम रही अद्यावधि ना सीडीएम ये देखा मिलूँ ना जिलापा जोजोग कले बर्तमान स्विच अफ अच्छी तो एथने देखा जो आम सहित तो बर्तमान अच्छा विभिन्न अंचल सरपंच एवं जनसाधारण तो आम से ठार सीधा सड़क आलोचना करवा जो से आज क्योंपाई ठिया रही मेडिकल समय आउ मेडिकल कौन सी प्रकार आम इनचार्ज देखा ना कि कौन सी प्रकार प्रतिनिधि ये देखा ना तेनाली आम सहित अच्छा बर्तमान चांदीपुर सरपंच जी कि जुड़िया कार्य तो आम सहित सीधा सड़क आलोचना करवा जे आज आज्ञा ये कहीं ठिया रही कौनपाई ठिया रही आज्ञा आप अर्गस न्यूज को स्वागत कर तो आपण मैंने आज आसिक जो चंद्रगिरी मेडिकल सामने जो ठिया रही आपण मैंने कहीं ठिया रही ଜଣେ ଜଣେ କାରଣ ହେଲା ଆମର ଯେଉଁ ଜନପ୍ରତିନିଧି ଲୋକମାନଙ୍କର ଅସୁବିଧା ହେଉଛି ସେମାନେ ଭଲ ଭାବରେ ଲୋକଙ୍କୁ ସହଯୋଗ କରୁନାହାନ୍ତି ତେଣୁ ତାଙ୍କ ଭିତରେ ପାର୍ଟି ପାର୍ଟି ହେଇକି ଡକ୍ଟରମାନଙ୍କ ଭିତରେ ପାର୍ଟି ପାର୍ଟି ହେଇକି ଆଉ ଲୋକମାନଙ୍କର କ୍ଷତି ହେଉଛି ତେଣୁକରି ଆମେ ଏଠି ଜମା ହେଇଛୁ ତ ଆପଣମାନଙ୍କ ତରଫରୁ ଏ ନେଇ ଅଭିଯୋଗ କରାଯାଇଥିଲା କରାଯାଇଥିଲା କାହାକୁ ଅଭିଯୋଗ କରାଯାଇଥିଲା ସେଠି କଲରକୁ ଦିଆଯାଇଥିଲା ସେଠି ମୁଁ ଦିଆଯାଇଥିଲା ତାର କପି ମଧ୍ୟ ଆମେ ଆମ ପାଖରେ ଅଛି ତେଣୁକରି ସେ ସିଡିଏମ୍ ଚିଠି କରିଥିଲେ ଯେ ଆପଣ ମୁଁ ଏମିତି 20 ତାରିଖ 10:30 ଆସୁଛି ଆପଣ ଚିଠି ଦେଇଛନ୍ତି ଚିଠି ଉପରେ ଆମେ ଏଠି ଠିଆ ରହିଲୁ କୌଣସି ମଧ୍ୟ ଅଫିସର ଆମର ଦେଖା ନାହିଁ କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାର ଜଣେ ଜଣେ ସରପଞ୍ଚମାନଙ୍କୁ ବର୍ତ୍ତମାନ ରାଜ୍ୟପାଳର କ୍ଷମତା ଦେଇଛନ୍ତି ବର୍ତ୍ତମାନ କୋଭିଡ୍ ନିୟମ ସମୟରେ ତଥାପି ଆପଣମାନଙ୍କ ଭଳିଆ ଜଣେ ଜଣେ ଭଲ ପ୍ରତିନିଧିକୁ ଯାହାକି ଜିଲ୍ଲାପାଳ କ୍ଷମତା ଦିଆଯାଇଛି ତ ଏଭଳିଆ ପରିସ୍ଥିତିରେ ଆପଣମାନଙ୍କୁ କ'ଣ ପ୍ରଶାସନ ଏଠାରେ ଅବହେଳା କରୁଥିବା ବା ଅସମ୍ମାନ କରୁଥିବା ଆପଣମାନେ ମନେ କରୁଛନ୍ତି କି ମନେ କରୁଛୁ ଯଦି ଆମକୁ ଚିଠି ଦେଇଛି ଜିଲ୍ଲାପାଳ କ୍ଷମତା ସରକାର ଦେଇଛି ସତ କଥା ମାତ୍ର ତାର ସେଇଟାକୁ ଆମର କ୍ଷମତାର ଅପବ୍ୟବହାର ହେଉଛି କାହିଁକି ଯଦି ଆମ ସିଡ଼ିଏମ୍ ବା କି କଲରକୁ ଆମେ ଜଣେଇବୁ ତ ଆମ କଥା କିଏ ଶୁଣୁନାହାନ୍ତି ତେଣୁକରି ଆମେ ଜିଲ୍ଲାପାଳ ନାଁଟାକୁ ମାତ୍ର ସରକାର ଆମକୁ ଦେଇଛି ଜିଲ୍ଲାପାଳ କ୍ଷମତା ନିଶ୍ଚିତ ଭାବେ କହିପାରିବା ଯେ ଏଠାରେ ମେଡ଼ିକାଲରେ ବିଭିନ୍ନ ପ୍ରକାର ସମସ୍ୟା ରହିଥିଲେ ମଧ୍ୟ ନା ଲୋକଙ୍କ କଥା ଶୁଣୁଛି ପ୍ରଶାସନ ନା ଯାହାକୁ ଆମେ କହିପାରିବା କି ବର୍ତ୍ତମାନ ଜିଲ୍ଲାପାଳ କ୍ଷମତା ଦିଆଯାଇଛି ସରପଞ୍ଚମାନଙ୍କୁ କିନ୍ତୁ ସରପଞ୍ଚମାନେ ମଧ୍ୟ ଆଜି ବର୍ତ୍ତମାନ ମେଡ଼ିକାଲ ସାମ୍ନାରେ ଏକ ଅସହାୟ ଭାବେ ଠିଆ ରହିଛନ୍ତି ନା ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଏଇଠି କୌଣସି ଦେଖା ମିଳୁଛି ନା କୌଣସି ସମ୍ମାନ କରାଯାଇଛି ତ ଏନେ ଆମ ସହିତ ଅନ୍ୟ ଜଣେ ପ୍ରତିନିଧି ଅଛନ୍ତି ଯିଏକି ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତର ଦକ୍ଷ ନେତ୍ରୀ ତଥା ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ଯେ ସିଏ ଏଭଳିଆ ସମସ୍ୟାକୁ ନେଇ ସିଏ କ'ଣ କହୁଛନ୍ତି ମ୍ୟାଡ଼ାମ୍ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ୍ ଆପଣମାନେ ଆଜି ଆସିକି ଚନ୍ଦ୍ରଗିରି ମେଡ଼ିକାଲ ସମ୍ମୁଖରେ ଠିଆ ରହିଛନ୍ତି ଏବଂ ନା ଏଠି ମେଡ଼ିକାଲରେ ମଧ୍ୟ ତାଲା ପଡ଼ିଛି ନା ମେଡ଼ିକାଲର ଏଠି ଇନଚାର୍ଜ ବା କୌଣସି କର୍ତ୍ତୃପକ୍ଷ ଏଇଟା ଦେଖା ନାହିଁ ତ ଆପଣମାନେ କାହିଁକି ଠିଆ ରହିଛନ୍ତି ମୁଁ କହୁଥିଲି ନା ଆମେ ତ ଆସିଛୁ ଚନ୍ଦ୍ରଗିରି ଗ୍ରାମ ପଞ୍ଚାୟତରେ ଅଭିଯୋଗ ଥିଲା ଯେ ମେଡ଼ିକାଲରେ ଅଣଦେଖା କରାଯାଉଛି ରୋଗୀମାନଙ୍କୁ ଏଠିକାର ଷ୍ଟାଫ୍ ଯେଉଁମାନେ ଦୀର୍ଘଦିନ ରହିଛନ୍ତି ସେମାନେ ସମସ୍ତଙ୍କୁ ମିସ୍ବିହେଭ୍ କରିବା ପାଇଁ ବୋଲି ପଚାଉନାହାନ୍ତି ସେଥିସକାଶେ ଲୋକଙ୍କର ଗୋଟେ ଅଭିଯୋଗ ଥିଲା ସେ ଉପରେ ଆମେ ଜିଲ୍ଲାପାଳ ଆଉ ସିଡିଏମ୍କୁ ଅବଗତ କରାଇଥିଲୁ ସେଥିସକାଶେ ଆଜି ସେ ଆମକୁ ସମୟ ଦେଇଥିଲେ ସିଡିଏମ୍ ଯେ 10:30 ଆସିଲେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି କିନ୍ତୁ ଆମେ 10:30 ଆସି ଏଠି ଉପସ୍ଥିତ ହେଲେ ମଧ୍ୟ କୌଣସି ଏଠିକାର ମେଡ଼ିକାଲ ଇନଚାର୍ଜ ମଧ୍ୟ ଦେଖା ଦେଉନାହାନ୍ତି ଦୁଃଖର ବିଷୟ ସରକାର ରାଜ୍ୟ ସରକାର ଆମକୁ କୋଭିଡ଼ ସମୟରେ ଜିଲ୍ଲାପାଳଙ୍କର କ୍ଷମତା ଦେଇଥିଲେ ସତ କିନ୍ତୁ ଆମେ ଜିଲ୍ଲାପାଳ କ'ଣ
ଗୋଟେ ଫୋର୍ଥ ଗ୍ରେଡ୍ କର୍ମଚାରୀର ମାନ୍ୟତା ମଧ୍ୟ ଏଠି ଆମେ ପାଇବାକୁ ପାଇପାରୁନୁ, ଏଇଟା ଆମର ପୂର୍ଣ୍ଣ ବିଶ୍ୱାସ ରହିଛି। ତ ମେଡ଼ିକାଲର କେଉଁଭଳିଆ ସମସ୍ୟାକୁ ନେଇକି ମ୍ୟାଡ଼ାମ୍ ଆପଣମାନେ ଜିଲ୍ଲାପାଳ ତଥା CDMଙ୍କୁ ଅଭିଯୋଗ କରିଥିଲେ? ଆମେ କହୁଛୁ, ମୁଁ କହୁଛି ପରା, ସେମାନଙ୍କର ଲୋକଙ୍କର ଅଭିଯୋଗ ଥିଲା ଯେ ଏଠିକି ଯଦି ପେସେଣ୍ଟ ଆସେ ତାହେଲେ ଧରନ୍ତୁ ଜଣେ ଡକ୍ଟର ଦେଖୁଛନ୍ତି, ଜଣେ ଭଲ ଦେଖୁଛି ବୋଲି କହିଦେଲେ ଅନ୍ୟାନ୍ୟ ଷ୍ଟାଫ୍ ଆଉ ତାଙ୍କର ଯେଉଁ ଦୁଇ ତିନି ଜଣ କର୍ମଚାରୀ ଅଛନ୍ତି ସେମାନଙ୍କର ପୁରା ମୁଣ୍ଡ ବଥା, ମୁଣ୍ଡ ଘୁରେଇ ଯାଉଛି। ଉଦାହରଣ ସ୍ୱରୂପ ମୋତେ ଏବେ ଦୁଇ ମାସ ତଳେ ଜଣେ ଡେଲିଭରି କେସ୍ ଆସିଥିଲା ଏଠିକି, ତାକୁ ପଚାରିଲେ ଯେ ତୁମେ କାହାକୁ ଦେଖାଉଥିଲ, ସିଏ କେଉଁ କେଉଁ ମାଧବ ଦେଖୁଥିଲା, ଅଚ୍ୟୁତ ଡକ୍ଟର ଦେଖୁଥିଲେ ବୋଲି କେଉଁ କେଉଁ ଜଣେ ଡକ୍ଟରଙ୍କ ନାଁ ନେଇଗଲା ପରେ ଇନଚାର୍ଜ ନିଜେ କହିଲେ ଯେ ତୁମେ ସେ ଡକ୍ଟର ସହିତ ଯୋଗାଯୋଗ କର, ମାନେ ରାତି 12ଟାରେ ସେ ସେତିକି ସମୟରେ କୁଆଡ଼େ ଯୋଗାଯୋଗ କରିପାରିବ, ଯାହାକି କୁହାଯାଇପାରିବ ଏଠି ଡାକ୍ତରମାନଙ୍କ ମଧ୍ୟରେ ସମୟ ନାହିଁ ଏବଂ ଜଣେ ଜଣଙ୍କୁ ଈର୍ଷା ପରାୟଣ ହୋଇକି ମଧ୍ୟ ଏଭଳିଆ ହେଉଛନ୍ତି, ଯାହାଫଳରେ କି ଲୋକମାନେ ଏଠି ମାନେ ସାଧାରଣମାନେ ଏଠି ଯାହାକି ସମସ୍ୟା ଭୋଗୁଛନ୍ତି। ହଁ, ଯେଉଁଟାକି ଏମାନଙ୍କର ସମାନ ଅଭାବ ହେତୁ ଏଠି ସର୍ବସାଧାରଣ ହନ୍ତସନ୍ତ ହେଉଛନ୍ତି, ଯେଉଁଟାକି ରୋଗୀ ଆସିଲେ ତ ଯିଏ ଆସୁଛି ଆସୁ, ରୋଗୀଙ୍କୁ ଡକ୍ଟରଙ୍କର ଭାଷା ଡକ୍ଟରଙ୍କର ସ୍ନେହ ଭିତରେ ରୋଗୀ 30% ଉପଶମ ପାଇବ ପରେ ମେଡ଼ିସିନ। ତ ଏଠି ଆମେ କହିପାରିବା କି ଯେଉଁ ଆମର ରାଜ୍ୟ ସରକାର ଯେଉଁ 5T ନିୟମ ଲାଗୁ କରିଛନ୍ତି, ଯାହାକି ଆମର ପାଣ୍ଡିଆନ ଯିଏକି ମୁଖ୍ୟ ସଚିବ ଅଛନ୍ତି, ତାଙ୍କ ନିର୍ଦ୍ଦେଶକୁ ଏଠାରେ କୌଣସି ପ୍ରକାର ପାଳନ କରାଯାଉନାହିଁ କି? ଆମେ ଉପଲବ୍ଧି କରୁଛୁ ଯେ ଏଠି ସେ ନିୟମ କିଛି କାର୍ଯ୍ୟକାରୀ କରାଯାଇପାରୁନି। ଠିକ୍ ଅଛି, ଦେଖନ୍ତୁ ଯାହାକି ମାନେ ଯାହାକି ଏଠି କୁହାଯାଉଛି ନା, ଏଠି ଆମର ରାଜ୍ୟ ସରକାରଙ୍କର ଯିଏ 5T ସଚିବ ଅଛନ୍ତି ନିଜେ ଭି କାର୍ତ୍ତିକନ ପାଣ୍ଡିଆନ, ତ ତାଙ୍କର ଯେଉଁ 5T ନିୟମ ରହିଛି ତାହାକୁ ମଧ୍ୟ ମେଡ଼ିକାଲରେ ଠିକ୍ ଭାବେ ପାଳନ କରାଯାଉନାହିଁ। ତେଣୁ ଆମ ସହିତ ଅନ୍ୟ ଜଣେ ଆମେ ଜଣେ ସାଧାରଣଙ୍କ ସହିତ କଥା ହେବା ଯେ ବର୍ତ୍ତମାନ ମେଡ଼ିକାଲରେ ସମସ୍ୟା କ'ଣ ରହିଛି, ଆଉ ମେଡ଼ିକାଲ ସମ୍ମୁଖରେ ମାନେ କାହିଁକି ଠିଆ ରହିଛନ୍ତି, ଆଉ ୟାକୁ ନେଇକି ଏମାନେ କ'ଣ କହିବେ? ଆଜ୍ଞା, ଆପଣଙ୍କୁ ଅର୍ଗସିଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ନାଁ ପରିଚୟ ଦିଅନ୍ତୁ, କାହିଁକି ଆପଣ ମାନେ ଠିଆ ରହିଛନ୍ତି? ଚନ୍ଦ୍ରଗିରି ଲୋକାଲ ରଜନୀକାନ୍ତ ପ୍ରଧାନ। ଆମେ 30 ତାରିଖ ପ୍ରତ୍ୟେକ ସରପଞ୍ଚ ପାଖକୁ ଯାଇକି ମୁଁ ଆମର ଏ ଯେଉଁ ଦରଖାସ୍ତ ତାଙ୍କୁ ଦେଖାଇଲି, ଦେଖାଇଲା ପରେ ସେମାନେ ଆଗରୁ ମାନେ ମେଡ଼ିକାଲର କୌଣସି ସମସ୍ୟା ନେଇକି କାହିଁକି କେଉଁଠିକି ଜଣାଇଥିଲେ? ଆଗରୁ ଜଣାଇନଥିଲୁ, କିନ୍ତୁ ଯେତେବେଳେ ଆମର ବୈଠକ କଲୁ, ବୈଠକ କଲା ପରେ ଆମ ଟଙ୍ଗେରି ଗାଁ ଲୋକ ବସିକି ବୈଠକ କରାହେଲା, ବୈଠକ କଲା ପରେ ପ୍ରତ୍ୟେକ ପଞ୍ଚାୟତକୁ ଗଲୁ, ବୈଠକ କଲୁ, ବୈଠକ କଲା ପରେ ଆମେ ରେଜୁଲ୍ୟୁସନ୍ ପାସ୍ କରିକି ଆମର ଦରଖାସ୍ତ କରାଗଲା, ସେମାନେ ପଢ଼ିଲେ, ପଢ଼ିଲା ପରେ ତାପରେ ନିଜେ ତାଙ୍କ ଦସ୍ତଖତ କଲେ, ଦସ୍ତଖତ କଲା ପରେ ଯେତିକି ଲୋକ ମୋତେ ବାଟରେ ଦେଖିଲେ କହିଲେ, ଯେଉଁ ପଞ୍ଚାୟତକୁ ଗଲି ସେ ପଞ୍ଚାୟତରେ ସମସ୍ତେ ମୋତେ ଅପବ୍ୟବହାର ଦେଖା କଥା କହିଲେ, ନା ମୁଁ କାହା କିଏ ତୁମ ଅପବ୍ୟବହାର କଲା, ନା ସରପଞ୍ଚ, ସରପଞ୍ଚ କିଏ କହିଲା, ସରପଞ୍ଚ ପାଖକୁ ଗଲୁ, ସରପଞ୍ଚରେ କାହିଁକି ଠିଆ ରହିଛନ୍ତି ତାକୁ ନେଇକି ଆପଣ ପ୍ରତିକ୍ରିୟା? ଆଜି ଆଜି ଯେଉଁ ବିଷୟବସ୍ତୁ ଯେଉଁ ଆମକୁ ରଖାଯାଇଛି, କିନ୍ତୁ ପେସେଣ୍ଟ କାହିଁକି ଦେଖୁନାହାନ୍ତି? ପ୍ରଥମ ହେଉଛି ଆମର ଇନଚାର୍ଜ, ଦ୍ୱିତୀୟରେ ହେଲା ଆମର ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କୁ ଅପବ୍ୟବହାର କରାଯାଉଛି, ତୃତୀୟରେ ହେଲା ଆମର ଏଇଠି କିଛି ଚାମଚାଗିରି ଅଛନ୍ତି ତୃତୀୟ କର୍ମଚାରୀ ଲୋକ ହେଉଛନ୍ତି, ସେମାନେ ହେଉଛନ୍ତି ମାନେ 18 ବର୍ଷ 19 ବର୍ଷ ହେଲା ରହୁଛନ୍ତି, ରହିଲା ପରେ ସେମାନେ କିଛି ବ୍ୟକ୍ତି ଆସୁଛନ୍ତି ଆମର ଇନଚାର୍ଜ ମହାଶୟଙ୍କୁ ହାତରେ ରଖିକିରି, ସେମାନେ ଇନଚାର୍ଜକୁ ହାତରେ ରଖିକିରି ଲୋକମାନଙ୍କୁ ଖାଲିରେ ମଧ୍ୟ ଅପବ୍ୟବହାର କରି ତାପରେ ତାଙ୍କୁ ଆମର ଯେଉଁ ଗେଟ୍ ଅଛି ମେଡ଼ିକାଲ ଗେଟ୍ରୁ ବାହାର କରୁଛନ୍ତି, ଯଦି କେହି ଗୋଟେ ଆସି ଯଦି ପଚାରିଲେ ମଧ୍ୟ ତାଙ୍କୁ ଧକ୍କା ମାରିକି ବାହାର କରୁଛନ୍ତି। ତାପରେ ଆମର ଡେଲିଭରି ଲୋକ ଆସିଲେ ଡେଲିଭରି କରିବା ପାଇଁ ଆସୁଛନ୍ତି, ଯାଇକି ରିକ୍ୱେଷ୍ଟ କରୁଛନ୍ତି, ଗୋଡ଼ ହାତ ଧରିକି କହୁଛନ୍ତି, ଗୋଡ଼ ହାତ ଧରିକି କହିଲା ବାଦ ମଧ୍ୟ ତାଙ୍କୁ ଆଜ୍ଞା ଦେଖନ୍ତୁ ଗରିବ ଲୋକ ଆମେ, ଆପଣ ଟିକେ ଆମର ଡେଲିଭରି କରନ୍ତୁ, କିନ୍ତୁ ସେମାନେ ମନା କରୁଛନ୍ତି, ମନା କଲା ପରେ ନା ଆମେ କିଛି ପାରିପାରିବୁନୁ କିମ୍ବା ଯାଆନ୍ତୁ ନା କ'ଣ ପାଇଁ ଯିବୁ ଆଜ୍ଞା, ଆମେ ଗରିବ ଲୋକ, ପଇସା ପତ୍ର ନାହିଁ, ଗାଡ଼ି ଘୋଡ଼ା ନାହିଁ, ଆମେ କେମିତି କରିବୁ, ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଆପଣମାନଙ୍କର ଯାହା ଅଭିଯୋଗ ରହିଛି, ଆପଣମାନେ ଜିଲ୍ଲାପାଳ ଏବଂ CDMଙ୍କୁ ଯାହା ଅଭିଯୋଗ କରିଥିଲେ କାହିଁକି କେଉଁଥିପାଇଁ ଅଭିଯୋଗ କରିଥିଲେ? ଆମେ ଯେଉଁ କରିଥିଲୁ, ଆମର ଏଇଠି 3ଟା ଲୋକଙ୍କର ନାଁ ନେଉଛି ମୁଁ ଆପଣଙ୍କୁ, କିଶୋର ଚନ୍ଦ୍ର ବେହେରା ସେ ହେଉଛି ଆମର ଏଇଠି ଇନଚାର୍ଜ, ସଂଗ୍ରାମ ଜେନା ସେ ହେଉଛି ଏଠି ଆଟେଣ୍ଡର, ଶ୍ରୀ ବିଜୟ କୁମାର ମହାଙ୍କୁଡ଼ ଦୀର୍ଘଦିନ ହେଲା ଏଠି ରହିଆସୁଛନ୍ତି, ଏମାନଙ୍କ ଯୋଗୁଁ ଏ 3 ଜଣଙ୍କ ଯୋଗୁଁ ଆମର ମେଡ଼ିକାଲ ନେଇକି ଖତ ହେଇଗଲା। ଆଜକୁ ୟା ପୂର୍ବରୁ ଆମର ସ୍ୱାଇଁ ସାର ଥିଲେ, ସ୍ୱାଇଁ ସାର ଥିଲା ପର୍ଯ୍ୟନ୍ତ ଭଲ ଥିଲା, କିନ୍ତୁ ସେମାନେ ପଳେଇଲା ପରେ ଆମର ମେଡ଼ିକାଲର ଆଉ କିଛି ନାଁ ରହିଲାନି,
ଦେଖନ୍ତୁ ମୁଁ ଗୋଟେ କଥା କହୁଛି, ଜିରାଙ୍ଗ ଲବାସ ଜିରାଙ୍ଗ ଆମର ରାମଗିରି ଉଦୟଗିରି ନୂଆଗଡ଼ ଅଡ଼ବା ଏବଂ ମୋହନା ଏତେଯାକ ମେଡ଼ିକାଲ ଅଛନ୍ତି ଆଜ୍ଞା, ସେମାନଙ୍କର ଭିତରୁ ସେମାନଙ୍କର ଲୋକ ଯାକ ଆସିକିରି ଚନ୍ଦ୍ରଗିରିରେ ଯେଉଁ ଉପକୃତ ହେଇକି ଯାଉଥିଲେ ଆଜି ଏମାନେ ରହିବାରୁ କିନ୍ତୁ ଏ ମେଡ଼ିକାଲଟା ଆଜ୍ଞା ଚନ୍ଦ୍ରଗିରି ନାଁଟା ପଦାରେ ପଡ଼ିଗଲା। ସେଥିପାଇଁ ଆମେ ରିକ୍ୱେଷ୍ଟ କରିକି କହୁଛୁ ଏଇ ତିନି ଲୋକକୁ ବାହାର କରନ୍ତୁ। ସେକେଣ୍ଡ ଟାଇମ୍ରେ ଆଉ ଥରେ କହୁଛୁ, ଆମର ଏଇଠି ଗାଇନିକ୍ ନାହିଁ କି ପେଡ଼ିଆଟ୍ରିକ୍ ନାହିଁ କି ମେଡ଼ିସିନ୍ କେହି ନାହାନ୍ତି। ଆଗରୁ ଆମେ ଯାଇକିରି 10 ଥର ଯାଇକିରି ପାଲେଖେଣ୍ଡ ଯାଇକିରି କହିଲୁ, କହିଲା ପରେ ଦରଖାସ୍ତ ବି ଦେଲୁ, ହେଲେ ବି ତାପରେ CDM ଆସିକି ନିଜେ ଏଠି କହିଲେ ନା ମୁଁ ଆପଣଙ୍କୁ ଭେରିଫିକେସନ୍ ପାଇଁ ପଠାଇବି, କିନ୍ତୁ କୌଣସି କାର୍ଯ୍ୟକାରୀ ହେଲାନି। ତାପରେ CDM ଆଉ ଗୋଟେ ଲୋକକୁ ପଠାଇଲେ, ତାଙ୍କ ମୁହଁରେ ବି ଯାଇକି ସାକ୍ଷାତ କଲୁ, କିନ୍ତୁ କୌଣସି କାମ ଦେଲେ। ଆପଣମାନଙ୍କୁ ଜିଲ୍ଲା ପ୍ରଶାସନ ବାରମ୍ବାର ଏଠାରେ ମେଡ଼ିକାଲ ସମ୍ମୁଖରେ ଅପେକ୍ଷା କରାଇବାଟା ଆପଣମାନେ କେତେ ଦିନ କେତେ ଦୂର ସମୀଚୀନ କରୁଛନ୍ତି? କାହିଁକି ମାନେ ଆମେ ଯାହା ଖବର ଅଛି 18 ତାରିଖରେ ମଧ୍ୟ ଆପଣଙ୍କୁ ଜିଲ୍ଲା ପ୍ରଶାସନ କହିଥିଲା ଯେ ଆପଣମାନଙ୍କର ଏଠି ମେଡ଼ିକାଲର ସମସ୍ୟାକୁ ନେଇକି ଇନଭେଷ୍ଟିଗେସନ୍ ହେବ, ତ ସେଦିନ ଆସିଥିଲେ କି ଜିଲ୍ଲା ପ୍ରଶାସନ? ସେଦିନ କୌଣସି ଜିଲ୍ଲାପାଳ ଆସିନାହାନ୍ତି। ତ ଆଜି ମଧ୍ୟ ଆପଣଙ୍କୁ ସରପଞ୍ଚମାନଙ୍କୁ ଚିଠି ହେଇଥିଲା, ଆଜି ମଧ୍ୟ କୌଣସି ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି କି ମେଡ଼ିକାଲର ଭଳିଆ ସମସ୍ୟାକୁ ନେଇକି? ଆଜି ବି କେହି ଆସିନାହାନ୍ତି। ଆମର ସରପଞ୍ଚ ମହାଶୟ ଯେତିକି ଲୋକ ଆସିଥିଲେ, ଆରଥର ବି ଆସିଥିଲେ, ମାନେ ବହୁତ ଭୋକ ଉପାସରେ ଗଲେ। ଆଉ ଯେଉଁ ଆମର ପବ୍ଲିକ, ଆମେ ନିଶ୍ଚିତ ଭାବେ କହିପାରିବା ଯେ ଏଠାରେ ଜିଲ୍ଲା ପ୍ରଶାସନର ନା କୌଣସି ସରପଞ୍ଚ କିମ୍ବା ସମିତି ସଭ୍ୟ ଯାହାକୁ ନେଇକି ଯାହାକୁ କି ଲୋକମାନେ ବାଛି ବା ଯାହାକୁ ମାନେ ଗଣମାଧ୍ୟମ ଜରିଆରେ ଲୋକମାନଙ୍କର ଯାହା ସମସ୍ୟାକୁ ମଧ୍ୟ ଅବଗତ କରାଯାଉଛି, କିନ୍ତୁ ଏଠାରେ ନା ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କର ଏଥିପ୍ରତି କୌଣସି ଦୃଷ୍ଟି ଅଛି ନା କୌଣସି ପ୍ରକାର ଏଠି ପଦକ୍ଷେପ ଗ୍ରହଣ କରାଯାଉଛି? ତ ୟାକୁ ନେଇ ଆମେ ଯଦି କହିପାରିବା ଯେ ଜିଲ୍ଲା ପ୍ରଶାସନର ଏଠି ଯାହା ମନମୁଖୀ କାର୍ଯ୍ୟକଳାପ ଚାଲିଛି, ମେଡ଼ିକାଲର ଯେଉଁ କର୍ମଚାରୀମାନଙ୍କ ସହିତ କିଛି ମାନେ ଭିତରିଆ ରହସ୍ୟ ରହିଛି କି? ହଁ, ଭିତରିଆ ରହସ୍ୟ ଦୈତ୍ୟ ଥିବାରୁ ତ ଆଜି ଆସିଲେନି ନା, ନହେଲେ ତ ଆସିଥାନ୍ତେ, କାହିଁକି ନ ଆସିଥାନ୍ତେ? 18 ତାରିଖ ଦିନ ସେମାନେ ଆସିଲେ, ଯାହାକି କୁହାଯାଇପାରିବ କି ଲୋକମାନଙ୍କର ପ୍ରକୃତ ସମସ୍ୟାକୁ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ବୁଝିବା ବଦଳରେ କିଛି ଜିଲ୍ଲା ପ୍ରଶାସନିକ କିମ୍ବା କିଛି ମାନେ କୁଚ୍ଛିତ ଅଧିକାରୀ ଯାହାକୁ କୁହାଯାଇପାରିବ ସେମାନଙ୍କ ଜରିଆରେ ବର୍ତ୍ତମାନ ଘଟଣାକୁ ଚପେଇ ଦିଆଯିବାକୁ ଚେଷ୍ଟା କରୁଛନ୍ତି କି? ଏଥିରେ CDM ଏବଂ କଲେକ୍ଟର ମଧ୍ୟ ହାତ ଅଛି କି? ହାତ ଥିବାରୁ ନା ଆସିଲେନି, ଆମର ଯେଉଁ 18 ତାରିଖ ଦିନ ଆସିଲେ, ଆମେ ଗୋଟେ 700-800 ପିଲା ଆସିଲେ, ସେମାନଙ୍କ ଦୋକାନରୁ ଆମେ ଖାଇବାକୁ ନେଇକିରି ବାକି କରିକି ସେମାନେ ଖାଇବାକୁ ଦେଇକି ପଠାଇଛୁ। ତ ସିଧାସଳଖ କହିବାକୁ ଗଲେ ମେଡ଼ିକାଲରେ ଯେଉଁଭଳି ଭାବେ ଯାହା ଦୁର୍ନୀତି ଚାଲିଛି ଏବଂ କିଛି କର୍ମଚାରୀମାନେ ଯାହାକୁ ମାନେ ଯାହାକି ଏଠି ମେଡ଼ିକାଲର ଯାହା ବିଭିନ୍ନ ସମସ୍ୟାକୁ ମାନେ କେନ୍ଦ୍ର ଭିତର କରୁଛନ୍ତି, ସେମାନଙ୍କର ସମସ୍ୟାକୁ ଯାହାକି ଆପଣମାନେ ସମସ୍ୟା ଜଣାଇଲେ ମଧ୍ୟ ଏଠି ଜିଲ୍ଲା ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହୁଛି ବୋଲି ଆପଣମାନେ ଭାବୁଛନ୍ତି? ହଁ, ଜାଣିଶୁଣି ଚୁପ୍ ରହୁଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଚୁପ୍ ରହିବେ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ତ ନିଶ୍ଚିତ ଭାବେ କହିପାରିବା ଯେ ଏଠି ରାଜ୍ୟ ସରକାର ଲୋକମାନଙ୍କର ସମସ୍ତ ସୁବିଧା ପାଇଁ ବିଭିନ୍ନ ପ୍ରକାର ଅନୁଷ୍ଠାନ ଖୋଲି ଚାଲିଛନ୍ତି, କିନ୍ତୁ ରାଜ୍ୟ ସରକାର ମଧ୍ୟ ବାରମ୍ବାର ବିଭିନ୍ନ ଅନୁଷ୍ଠାନମାନଙ୍କରେ ବୋର୍ଡ଼ ମଧ୍ୟ ଲଗାଇଛନ୍ତି ଯେ ସବୁ ଅନୁଷ୍ଠାନ ହେଉଛି ଲୋକମାନଙ୍କର ଏବଂ ଲୋକମାନଙ୍କ ପାଇଁ ସବୁ ଅନୁଷ୍ଠାନ ନିର୍ମାଣ କରାଯାଇଛି, କିନ୍ତୁ ଦେଖାଯାଉ ଏଠି ଲୋକମାନଙ୍କର ସମସ୍ୟାକୁ ରାଜ୍ୟ ସରକାର କିଭଳି ଭାବେ ପଦକ୍ଷେପ ଗ୍ରହଣ କରି ଲୋକଙ୍କ ସମସ୍ୟାକୁ ପୁଣି ସମାଧାନ କରିପାରୁଛନ୍ତି ତାହାକୁ ହିଁ ଦେଖିବାକୁ ବାକି ରହିଲା।